ଆମକୁ ପଳେଇବୁ। हमारे बेडिंग पूरा रेडी आम आसमुनि पूरी जगन्नाथ पाखे कौन रही मंदिर पलू आम चलु पूरा डोर रे बस मान पूरा फैमिली जीबू विराट काय फैमिली आमर समस्त को गुटे गाटे की नबारे जो असुविधा जी नहीं सी जा एगारटा रु आसिक बारटा साढ़े बारटा हम देख आम बस आसिक छिड़ा है एठी आसिक आमर कि सदस्य बसी जाइंटी आउ कि आसबे वेट करिछु छाड़ मत तो जहाँ लगुच मानते कौन मुझे एक्सप्लेन कर अलग प्रकार पिकनिक आम गाड़ी एबे स्टार्ट हो सारी आम एंजॉय कर सब बसी आठ बस देख पूरा आगे आठ समस्त पचर बस तो चलचु एटि सब गोड़ हाथ लंबे की बस लेतु सब थकी गले कारण कंटिन्यू चली ये तो कौन खाईपाई दे कारण खाइबा ना तो किसी ना आलची समस्त ये छुआटा तार खाद्य बंटन में व्यस्त कौ नदी गैस करके कहते किए कहीपर कमेंट बॉक्स रे कमेंट कर नदी ना पुआ ब्रेक ले चलते मोर से जो ये देखो मु ये नदी गोटे मुझे किंतु ये नदी महानदी जोटार पानी टोटाली सुखी जाइछि पूरा महानदी रो हालत ही खराब आम जर्नी एमती ही चली हूँ मो अजा आगे बसी कि गीत फीत शुणा को दौना पूरा बोरींग करदे पूरा बोरींग से आम जर्नी चली कारण सॉन्ग ही शुणा को सी दौना आपण मैंने कहले एमती कौन हुए जदि आपमती मैंने नहीं थे ना क्या हईराण ही हे सब आम सोईकी पूरा चितपटांग सब पूरा थकी जाइंटे छुआटा देखो ये टोटाली भी थकिन यार पूरा एंजय आपण गेस करीडियोटा किए कर कारण समस्ते तो सोईंटे के सुंदर पहाड़ सतरे मैंने टिके पाखर देख ला बहुत सुंदर लगुच बड़ बिल्डिंग केतला किए कहीपर ये भिडर देखिक किए कहीपर एटा केला बिल्डिंग बास एमती बिल्डिंग रे ही रही था एंजॉय कते सुंदर लगुच बिल्डिंग टा के बड़ एटा गोटे देखो बहुत बड़
କେହି ଗଣି କି କହିପାରିବେ ତ ଏଇଟା କେତେ ତାଲା ବିଲ୍ଡିଂ କି ଗେସ୍ କରିପାରିବେ ଆହୁରି ଏଠୁ ଲାଗିବ କେତେ ଟାଇମ ନିମାପଡ଼ା 19 କାକଟପୁର 42 କୋଣାର୍କ 41 ୱେଲକମ୍ ଟୁ ପୁରୀ ଟେଣ୍ଟଣା ଟେଣ୍ଟଣା ଆମେ ବର୍ତ୍ତମାନ ରେଷ୍ଟ ନେବା ପାଇଁ ଟିକେ ଓହ୍ଲେଇଛୁ ବସ୍ ଯଦି ଟିକେ ରହିଲା ଏମାନଙ୍କ କଥା ଛାଡ଼ କାର ପାଣି ଦରକାର କାର ସ୍ନାକ୍ସ ଦରକାର ମାନେ ଏଠି ସବୁ ଚାଲିଲେ ଆମେ ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଆମେ ରହିଲୁ ତ ସେଠି ଟିକେ ବୁଲାବୁଲି କରିଦେଇକି ଯିବୁ ଏବେ ଚାଲିଲୁ ଦେଖିବା କ'ଣ କେମିତି ଚାଲିଛି ତ ମୁଁ 5 ବର୍ଷ ପରେ ଆଜି ଆସିଛି ପୁଣି କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖନ୍ତୁ ଆପଣମାନଙ୍କୁ ବି ଯାହା ଯେତିକି ପାରୁଛି ମୁଁ ଦେଖାଉଛି ଦେଖନ୍ତୁ ଭିୟୁ କେତେ ସୁନ୍ଦର ଲାଗୁଛି ଯଦି ଆପଣ ସକାଳୁ ମାନେ ମର୍ଣ୍ଣିଂରେ ଏଠିକି ଆସିବେ ନା ଆହୁରି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଫିର୍ ବି ଏବେ ବି ବହୁତ ସୁନ୍ଦର ଲାଗୁଛି ଏଠି ସମସ୍ତେ ତ ଚାଲିଛନ୍ତି ମୋ ପଛରେ ବହୁତ ମାନେ ସୁନ୍ଦର ଲାଗୁଛି ଫିଲିଙ୍ଗସ୍ ତ ସୋ ହ୍ୟାପି ଆଉ ଲୋକ ଭିଡ଼ ଟିକେ ଦେଖିପାରୁଛନ୍ତି ତ ସନ୍ଧ୍ୟା ହେବାକୁ ବସିଲାଣି ଫିର୍ ବି ଲୋକ କେତେ ଦେଖନ୍ତୁ ବହୁତ ସାରା ଲୋକ ଦେଖିଲେ ତ ଆପଣମାନେ କୋଣାର୍କ ସୂର୍ଯ୍ୟ ମନ୍ଦିର ଯଦି ଆପଣମାନେ କେହି କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ କିଛି ଜାଣିଥାନ୍ତି ତ ମୋତେ କମେଣ୍ଟ ବକ୍ସରେ କହିବେ ତ ମୁଁ ବି ଦେଖିବି ଆପଣମାନେ କେତେ କ'ଣ ଜାଣିଛନ୍ତି ନା କ'ଣ ତ ଦେଖନ୍ତୁ କେତେ ଲୋକ ତ ବହୁତ ସାରା ଭିଡ଼ ବି ହେଉଛି ଆଉ ଏଠି ଆମେ ଠିଆ ହେଇଛୁ ଫ୍ୟାମିଲି ଫଟୋ କେତେ ସାରା ଲୋକ ଦେଖନ୍ତୁ ସନ୍ଧ୍ୟା ହେଲାଣି ନା ନା ଏବେ ଫଟୋ ଉଠା ହବ ଫଟୋ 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 କାଲି ଆମେ ସବୁ ଫ୍ୟାମିଲି ଫଟୋ ଉଠାଇବା ପାଇଁ ରେଡ଼ି ହେଇଗଲୁ ସେଠି କ୍ୟାମେରାମ୍ୟାନ୍ ଅଛନ୍ତି ତ ଆମେ ଏଠି ସବୁ ସାଇଜ୍ରେ ଠିଆ ହେଇଛୁ ଫଟୋ ଉଠାଇବା ପାଇଁ ବୁଲାବୁଲି ତ ବହୁତ ଭଲସେ ହେଲା ଆମେ ଏବେ ରିଟର୍ନ କରୁଛୁ କାରଣ ସନ୍ଧ୍ୟା ବହୁତ ହେଇଗଲାଣି ତଥାପି ଲୋକମାନେ ତ ଚାଲିଛନ୍ତି ଛାଡ଼ ଜନଗହଳି ଜାଗାଟା ଲୋକମାନେ ବହୁତ ମାନେ ଭଲସେ ଜାଗାଟାକୁ ଏନ୍ଜୟ କରୁଛନ୍ତି ତ ଆମେ ଚାଲିଛୁ ଦେଖନ୍ତୁ ଆପଣମାନଙ୍କୁ ଯାହା ସବୁ ଦେଖୁଛି ଆପଣମାନେ ଦେଖନ୍ତୁ ଆଉ ଏଇଟା ହଉଛି ସୁନ୍ଦର ୱାଟରଫଲ ହଁ ୟା ଭିତରେ ଯାଇକି ଆପଣ ପହଁରି ବି ପାରିବେ ଆପଣ ଖାଲି ବି ପହଁରି ପାରିବେ ଆସିକି କଣ କହିବି ମୁଁ ନିଜେ ବି ଜାଣିପାରୁନି ପୁରା କନଫ୍ୟୁଜ୍ ହେଇଯାଉଛି ସବୁ ଦୋକାନରେ ସାଙ୍ଗେ ସାଙ୍ଗେ ଭିଡ଼ କରିଦେଲେଣି ନ କିଣିଲେ ପୁଣି ସେମାନେ କ'ଣ ଆଗକୁ ଯିବେ ଚାଲନ୍ତୁ ଟିକେ ଦେଖିଦେବା କ'ଣ ସବୁ କିଣୁଛନ୍ତି କେମିତି କ'ଣ ସବୁ କହୁଛନ୍ତି ରେଟ୍ ଦେଖନ୍ତୁ ଚନ୍ଦ୍ରଭାଗା ସି ବିଚ୍ ଯୋଉଟାକି କୋଣାର୍କକୁ ଆସିଲେ ଆପଣ ଏଇ ସି ବିଚ୍ର ମଜା ନେଇପାରିବେ ଦୋକାନୀ ବାବୁ ବୋଧେ ଆମକୁ ଫଲୋ କରି କରି ଆସିକି ପହଞ୍ଚି ଗଲେଣି ଆରେ ପିଛା ହିଁ ଛାଡୁନାହାନ୍ତି ନା ଆମେ କିଣିବୁନି ହଁ କିଣ ହଁ କିଣ ବାବରେ କି କଥା ଏସବୁ କିଛି ଆପଣ ନୋଟିସ୍ କରୁଛନ୍ତି ଦେଖନ୍ତୁ ସେଠି କେତେ ବଡ଼ ଶିବଲିଙ୍ଗ ବସିଛି ସେଟା ବୋଧେ ଖାଲି ଏମିତି ଆଣିକି ବସେଇ ଦେଇଛନ୍ତି ତ ଆପଣମାନଙ୍କୁ ଦେଖେଇଲି ଆମେ କେମିତି କ'ଣ ବୁଲିଲୁ ଏନ୍ଜୟ କଲୁ ସି ବିଚ୍ ବି ଦେଖେଇଲି ଚନ୍ଦ୍ରଭାଗା ସି ବିଚ୍ ତ ଏବେ ଆମେ ବୁଲି ବୁଲି ଆସି ପହଞ୍ଚିଲୁ ପୁରୀ ସି ବିଚ୍ରେ ଦେଖନ୍ତୁ ପୁରୀ ସି ବିଚ୍ରେ ମାନେ ସନ୍ଧ୍ୟାବେଳ ତଥାପି ବର୍ତ୍ତମାନ ଟାଇମ୍ ହେଲାଣି
ଏଇଟା ତଥାପି କେତେ ସୁନ୍ଦର ଲାଗୁଛି। ଯଦି ଆପଣ କିଛି ମାନେ ଜିନିଷ କିଣାକିଣି କରିବେ କି ଏନ୍ଜୟ କରିବେ ତ ସନ୍ଧ୍ୟାବେଳେ ଆସିକି ବହୁତ ସୁନ୍ଦରସେ ଏନ୍ଜୟ କରିବେ। ଆଉ ଦିନରେ ଆସିବେ ଆପଣ ଆପଣଙ୍କର ଯଦି ଆପଣ ଗାଧେଇବେ କି କିଛି ବି କରିବେ ତ ଆରାମସେ ଫଟୋ ଫଟୋ ଆପଣ ଦିନରେ, କିନ୍ତୁ ସନ୍ଧ୍ୟାବେଳେ ଆସିବେ ଅଲଗା ପ୍ରକାର ହିଁ ମଜା। ତ ଆମେ ତ ରହିଲୁନି ଏ ଜାଗାରେ କାରଣ ଆମର ଲେଟ୍ ଅଲରେଡ଼ି ହେଇସାରିଥିଲା, ତ ଆମେ ଖାଲି ଜଷ୍ଟ ଏମିତି ଝଲକ ଟିକେ ଟିକେ ଦେଖିଲୁ ଆଉ ଯାହା ଦେଖିଲୁ ଆପଣମାନଙ୍କୁ ବି ଦେଖେଇଲୁ। ମା ରାମଦୋଳି କେତେ ସୁନ୍ଦର ଲାଗୁଛି ସି ବିଚ୍। ଫାଇନାଲି ଆମେ ଆଜି ଆମ ରୁମ୍ ପାଇଲୁ, ଯୋଉ କଷ୍ଟ ଆସିକି 9:00 ହେଲାଣି, ଭଗବାନଙ୍କର ଯାହା ଚାଲିଛୁ ଆମେ ଟ୍ରେନ୍। ନହେଲେ ଆମେ ଆସିକି ପହଞ୍ଚିଗଲୁ ଶ୍ରୀମନ୍ଦିର। ଫାଇନାଲି ଆମେ ବଡ଼ ଦାଣ୍ଡରେ ଚାଲିଛୁ ଚାଲିଛୁ, ଫିଲ୍ କେମିତି ଲାଗୁଛି କ? ବଡ଼ ଦାଣ୍ଡ ବଡ଼ ବଡ଼ ଲୋକ ଆଉ ଏତେ ବଡ଼ ଜର୍ନି କହିହବନି, ଜର୍ନି ମାନେ ଅଲଗା ପ୍ରକାର, କଣ ଆଉ ଏକ୍ସପ୍ଲେନ୍ ବି କରିହବନି। ଆଉ ଭୋକଟା ମୋର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ, କଷ୍ଟ କଲେ ତ କୃଷ୍ଣ ମିଳେ ନା ନା କଣ। ଆଜି ଆମେ ରହିବୁ, ଏଇଟା ହଉଛି ଆମ ଲଜ୍, ଦେଖନ୍ତୁ ପୁରା ସାମ୍ନାଟା ହଉଛି ମନ୍ଦିର, ଆମେ ଏଇଠି ରହିବୁ, ଏଇଟା ହଉଛି ଆମ ମନ୍ଦିର। ସତରେ ମୁଁ ଯେତେବେଳେ ଜାଣିଲି ନା ଆମେ ଏଇଠି ରହିବୁ ତ ମୁଁ କଣ କହିବି, ଯେତିକି କଷ୍ଟ ଯେତିକି ଥକା ନା ମୋର ପୁରା ଗାଏବ ହେଇଗଲା। ମନ୍ଦିର ଆମେ ରହିବୁ ପୁରା ସାମ୍ନା ସାମ୍ନା, ଖୁସି ହିଁ ଥିଲି। ଲେଟ୍ସ ଗୋ, ଏବେ ଟିକେ ସେଲିବ୍ରିଟି ଷ୍ଟାଇଲରେ ଏଣ୍ଟ୍ରି କରିବା ନା କଣ କହୁଛନ୍ତି? ତ ଆସନ୍ତୁ ଦେଖନ୍ତୁ, ଏଇଟା ହଉଛି ଆମ ହୋଟେଲ, ଏଇଟା ହଉଛି ଆମ ରୁମ୍, ଏଠି ଟିଭି ଚାଲିଛି, ଏଇଟା ଏଠି ସବୁ ଟାଇମ୍, ବର୍ତ୍ତମାନ 12:00। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଭ୍ରମଣ କରୁଛୁ, ବାଥରୁମ୍, ଏଠି ଗୋଟେ ସୁନ୍ଦର ମିରର୍ ଅଛି, ଆଉ ଏଠି ସମସ୍ତେ ଶୋଇଛନ୍ତି, ଆଉ ଏଇଟା ହଉଛି କବାଟ। ଆଉ ଯିବା, ଏଇଟା ହଉଛି ଆମ ହୋଟେଲ, ହଉଛି ମୁଁ, ଇଏ ହଉଛି ଆମ ଲୋକମାନେ, ଏଇଟା ହଉଛି ଆମ ହୋଟେଲ। ଏଇଟା ହଉଛି ଆମର, ଏଠି ଆମର ମିରର ନାହିଁ, ଯଦି ଆପଣ ଆମ ବାଥରୁମ୍ ଦେଖିବାକୁ ଚାହୁଁଛନ୍ତି ସେଟା ବି ଦେଖିପାରିବେ। ହଉଛି ଆମ ରୁମ୍, ଆଉ ଏଇଟା ହଉଛି ମନ୍ଦିର, ପୁରା ମନ୍ଦିର ପାଖାପାଖି ଆମେ ସାମ୍ନା ସାମ୍ନି ପୁରା ଦେଖୁଛୁ। ସ୍ୱର୍ଗଦ୍ୱାରେ ଦେଖନ୍ତୁ, ମୁଁ ତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଆପଣମାନେ ବି ଦେଖନ୍ତୁ ପୁରା ସ୍ୱର୍ଗଦ୍ୱାର। ଆମେ ବୁଲୁଛୁ ବଡ଼ ଦାଣ୍ଡରେ, 12:00 ଟାଇମ୍ ହେଲାଣି, କି ଭାଗ୍ୟ ଆମମାନଙ୍କର। ଆମ ଆଖିରେ କର୍ପୁର ଘସିକି ଯାହା କରିଛନ୍ତି, ଆଜି ପୁରା ଠାକୁରଙ୍କୁ ପୁରା ପାଖରୁ ଦେଖିଲୁ, କାରଣ ମୋବାଇଲ ତ ହେଲା ନାହିଁ, ଜାଣିଥିଲେ ତ କିଛି ବି ଦେଖେଇ ପାରିଲେ, ବାସ୍ ଆମେ ଦର୍ଶନ କରିକି ହିଁ ଆଇଲୁ, ପୁରା ପାଖରୁ ଦେଖିଲୁ। ଏବେ ଆମେ ବାହାରେ ବସିବି,
भाविले कि मु बुलेकी जी आपण मान को किसी देखेबिन तो मो मन मानलानी तो मुझे रूम को जाकि फोन आणिकी जहाँ जी मानते देखे हम तो मुझे से सबू आपण मान देखा तो आपण मैंने देखु आजय करूँ आ हाँ श्रीमंदिर आम चारिपट बुलिकी आपण मान देखु सब द्वार भी देखा चेष्टा करूँ तो देखु एटा तो बड़दाण्ड एटा तो मानक श्रीमंदिर चारिपाखर दृश्य एवं भी सबकि कम चली रोड भी बना हो आहुरी आग को आहुरी सुंदर से हम जमी पर्यटक मैंने किसी असुविधा मानने कौन लक्ष्य करें एटा गोटे मंदिर बहुत सुंदर से भी सजाई ये हूँ आपने जो एंट्री करेंगे मैंने एंट्री टाइम बहुत सेफली एंट्री करने सबू बनाई जमी मानने कौन धला चकड़ा हमें पूरा सीधा जी एंजय करेंगे तो सब चलती भक्त मैंने चलते जो पट देखे भी आपको श्रीमंदिर देखा जाए कारण से जगतर नाथ जगन्नाथ तो जो पट भी देखते सी आपन को देखा जाए जगह कारण भितर जेहेतु एलाउ करूना तो ये आस समेत उठाई तो आम पतित बावन सब बेले मत फर फर हो उड़ू थाए ए चलतु आग को जी आगे कौन सब हो देखु माकड़ ये किसी भी कहेनि पाखक गले आसिक मानने कौन किसी टोटाली कहे नुहे कि आम मानने आम गाँ मानने माकड़ भाई मैंने पूरा मानने जमी भगवान सेमती भक्त मैने तो देखु ये फटो नापाई केमी देखनी पाखक जाऊँगी कितु सी पारनी बहुत डर लगुच देखु फटो गोटे उठाई के कष्ट करुच्चे तो आम तो चलु देखा कौन हो आगर ये केकड़ देखते यही लॉज रे आम रोचु से जो देखा तो दूर आम देखीदू जोटा कि मंदिर पूरा सामने तो आम होटल को आसी पहुँची गलु कारण एवं तो आमको बाहर को पड़ब कारण सब दिन तो आठ रही हेनी तो चलतु आम आमर जीबा रेडी हवा आग को जीप आग को आम कौटी जाऊ एठी आम रूम्रे आसी आम पहुँची गल देखते ये पूरा मैंने जात्रा कर देखिए अजा हरिक रोच्च तो आम रूम आगरे अच्छे देखो एटा हूँ आम पल्टन ये सब रेडी सारे बाहर सब पैकिंग भी करूँ पूरी बुलाबूली भी कर तो यहाँ हूँ पूरीर बहुत ही भल सिम जो जितेबाड़े भक्त गहली हुए तो एबाड़े लाइन करके सब जाती जहाद्वारा कि गंडगोल हुए सुरक्षित भाव में जा भक्त मैंने भगवान को दर्शन करती यहाँ बहुत भल व्यवस्था मत भी बहुत भल लगे आपण मानक भी भल लगे मुझे जानी देखते
ପୁରୀରେ କୁହନ୍ତିନି ଜାତି ନାହିଁ, ତ ଏଠି ମୁଁ ଦେଖିଲି ବହୁତ ପ୍ରକାରର ଲୋକମାନେ, ବହୁତ ପ୍ରକାର କୁହନ୍ତି ନା ସାରା ଓଡ଼ିଶା କ'ଣ ସାରା ଭାରତରୁ ଲୋକମାନେ ଏଠିକି ଆସିଛନ୍ତି ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସତରେ ବହୁତ ଖୁସି। ସି ବିଚ୍ ଯିବା ପାଇଁ, ସି ବିଚ୍ ନଗଲେ ମଜା ତ ନାହିଁ। ତ ଏବେ ଆମେ ରୁମ୍ ଛାଡ଼ିବୁ, ଏବେ ଆମେ ଚାଲିଲୁ। ଆସି ସବୁ ପହଞ୍ଚିଗଲେଣି ତ ସି ବିଚ୍ ଯିବା ପାଇଁ। ମୋ କଥା ତ ଛାଡ଼, ମୋତେ ତ ଲାଗୁଛି ମୁଁ ବୋଧେ ଗୋଆ ଗୋଆ ପଳେଇ ଆସିଛି। ମାନେ ଇଚ୍ଛା ହିଁ ହେଉନି ଏ ଜାଗାରୁ ଯିବା ପାଇଁ। ବହୁତ ମଜା ଲାଗୁଛି, ତ ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ଆମେ ତ ବହୁତ ଏନ୍ଜୟ କଲୁ। ତ ଆମର ପୁରୀର ଜର୍ଣ୍ଣି ତ ଏଇଠି ହିଁ ଶେଷ ହେଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଯେହେତୁ ବହୁତ ଲଙ୍ଗ୍ ହୋଇଗଲା, ତ ଆମେ ନେକ୍ସଟ ଭିଡ଼ିଓ ପାର୍ଟ 2 ଆଣିବି। ତ ଆଶା କରୁଛି ଆପଣ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଭିଡ଼ିଓଟିକୁ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଲଭ୍ ୟୁ ଅଲ୍। ତ ଏବେ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ମାନେ ପାର୍ଟ।